আজর এই দূরাভাষী শিক্ষণ কার্যক্রমে সুন্দরগড় জেলা শিক্ষা কার্যালয় ভরচুয়াল স্টুডিও মাধ্যমে সমস্ত শিক্ষক শিক্ষা প্রেমী শিক্ষানুরাগী তথা নবম শ্রেণী রাত্রছাত্রী মানুষ মোর আন্তরিক শুভেচ্ছা এবং অভিনন্দন জ্ঞাপন করুছি विशेषतः सुंदरगढ़ जिलार जे प्रथित जशा सुनामधन्य कृति संस्कृत शिक्षक डॉक्टर विभीषण बारिक महोदय जे कि पवित्र पूर्णिमा अवसर अंतर्जात स्तर सर्वभारतीय स्तर से सरकार ଡକ୍ଟର ଉପାଧ୍ୟ ବିଭୂଷିତ ହୋଇ ଏକ ଗୌରବ ଉଜ୍ଜଳ ଇତିହାସ ସୃଷ୍ଟି କରିଛନ୍ତି ଏବଂ ଯାହାକି ଆମ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ ତାଙ୍କରି ପାଇଁ ମୁଁ ମୋର ଆନ୍ତରିକ ଅଭିନନ୍ଦନ ତଥା ଭକ୍ତିଭୂତ ପ୍ରଣାମ ଜଣାଉଛି সে তাঁর শিক্ষা এবং সামাজিক কাজ কু আধার করে অনেক ক্ষেত্রে পারদর্শিতা লাভ করে এই মান্যবর উপাধি বা ডক্টর উপাধি সে প্রাপ্ত হয়েছেন এবে আমি আজ আলোচ্য প্রসঙ্গ যে পদ্ম যাহা কি ভক্ত কবি মধুসূদন রাওক দ্বারা বিরচিত ছান্দমাড় এক অবিচ্ছেদ্য অংশ তা আমি আলোচনা করিবা তো পিলা মানে সমস্ত আমি পদ্ম ফুল পদ্ম হচ্ছে এক জাতীয় পুষ্প এবং পদ্ম পদ্মফু অনেক মহান গুণ রহিছি। ପଦ୍ମଫୁଲର ବୈଶିଷ୍ଟ୍ୟ ସବୁ ରହିଛି ଯାହାକି ସୂର୍ଯ୍ୟଙ୍କ ସହିତ ତା'ର ସମ୍ବନ୍ଧ ଅତି ନିବିଡ଼ ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ଫୁଟେ ଏବଂ ସୂର୍ଯ୍ୟ ଅସ୍ତ ହେଲେ ପଦ୍ମଫୁଲ ପୁଣି ମଉଳି ଯାଇଥାଏ ତ ସେହି ପଦ୍ମ ଯେ କି ବିଧା ତାଙ୍କର ଗୋଟିଏ ଅନୁପମ ସୃଷ୍ଟି ଯାହାର ଦର୍ଶନରେ କବିଙ୍କର ହୃଦୟରେ ପୁଣ୍ୟ ଆନନ୍ଦ ଭାବ ସଞ୍ଚାର ହୋଇଛି ବୋଲି କବି କହିଛନ୍ତି এবং সেই যে পদ্ম কবিতার পদ্মর মহিমা গান করেছেন তাহলে সেই পদ্ম কবিতা কু পূর্ণ আমি ভক্ত কবি মধুসূদন রওকর সম্বন্ধে নিহতি কিছু জাঁয়া দরকার তাহলে প্রথমে আমি জাঁয়া কবি পরিচয় এবং তা কৃতি সম্বন্ধে কি সুন্দর কি আনন্দময় এই বিশাল সংসার ধন্য মহাপ্রভু মহিমাতুম অটে অনন্ত পার পটে अनन्तपार सूर्य चन्द्र तार तुमरि आज्ञा रे वरसन्ति ज्योतिरासी तुम्भरे कोसोम प्रतिप्रभात रे असी आनन्दे भासी दिधाधा पी भली भाव अन्य भक्ति भाव परमेश्वर प्रति जो हृदय समर्पण भाव को नहीं कवि भक्त कवि मधुसूदन राव କାବ୍ୟ କବିତା ସବୁ ଲେଖିଥିଲେ ଯାହାକି କିଛି ଅଂଶ ଆମର ଛବିଳ ମଧୁ ବର୍ଣ୍ଣବୋଧରେ ସ୍ଥାନିତ ହୋଇଛି ତେଣୁ ଛବିଳ ମଧୁ ବର୍ଣ୍ଣବୋଧର ଯିଏ ହେଉଛନ୍ତି ଅନ୍ୟତମ ସ୍ରଷ୍ଟା ସେହି ଭକ୍ତକବି ମଧୁସୂଦନ ରାଓ ସିଏ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା গীতি কবিন্ধ অনুদু সাহিত্যৰ ৰচয়তা ভাৱে সেই বিশেষ সন্মানস্পদ প্ৰত্যেক কাৱ্য কবিতাৰে উপদেশাৱলী ভৰি ৰক গীতোপদেশমূলক কিছু নীতি কথা মান ভৰি থাকে ତ ସେ ଯେଉଁ ଶବିଳମ୍ବଧୁ ବର୍ଣ୍ଣବୋଧ ଯାହା ରଚନା କରିଛନ୍ତି ଯାହାକି ଆମର ଭାଷାର ପ୍ରଥମ ପରିଚୟ ଆମେ ସେଥିରୁ ଲାଭ କରିଥାଉ ଆମର ବର୍ଣ୍ଣ ପରିଚୟ ଆମେ ବର୍ଣ୍ଣ ସମ୍ବନ୍ଧରେ ଜାଣିଥାଉ ତ ସେଥିଲାଗି ସେ ଆଜି ସମସ୍ତଙ୍କ ନିକଟରେ ଚିର ନମସ୍ୟ ଏବଂ ପ୍ରାଥ ସ୍ମରଣୀୟ ଏବଂ ସେ ଅଠରଶହ ତେପନ ମସିହା ଜାନୁଆରୀ ଅଣତିରିଶ ତାରିଖରେ ପିତା ଭାଗିରଥି ରାଓ ଓ ମାତା ଅମ୍ବିକା ଭାଇଙ୍କର କୋଳମଣ୍ଡନ କରିଥିଲେ ପବିତ୍ର ଶ୍ରୀପଞ୍ଚମୀର ତିଥିରେ ସେ ଜନ୍ମଲାଭ କରିଥିଲେ ଯାହାକି ମାତା ସରସ୍ୱତୀଙ୍କର ଅସୀମ କୃପା ଏବଂ ଆଶୀର୍ବାଦ ତାଙ୍କ ଉପରେ ଝରି ପଡ଼ିଥିଲା ଏବଂ ସେ ଉଣେଇଶହ ବାର ମସିହା ଡିସେମ୍ବର ଅଠେଇଶ ତାରିଖରେ ମୃତ୍ୟୁବରଣ କରିଥିଲେ ତାଙ୍କର ମଧୁର ବ୍ୟବହାର ତଥା ସାରସ୍ୱତ ଅବଦାନ ପାଇଁ ସରକାରଙ୍କ ତରଫରୁ ସେ ରାୟ ବାହାଦୁର ଉପାଧିରେ ମଣ୍ଡିତ ହୋଇଥିଲେ ଏହା ପୂର୍ବରୁ ଓଡ଼ିଶାରେ ପରିଚିତ ହୋଇସାରିଥିଲେ ଭକ୍ତ କବି ଭାବରେ ଏବଂ ତାଙ୍କ ଯୋଉ ସାରସ୍ୱତ ପ୍ରତିଭା ଅନନ୍ୟ ଅସାଧାରଣ ଅଟେ ଛନ୍ଦମାଳାଧୁ ଅନ୍ନବୋଧ ପରି ଅନେକ କୁସୁମାଞ୍ଜଳି ବସନ୍ତ ଗାଥା ଚତୁର୍ଦ୍ଦଶ ପାଦି ପରି ଅନେକ କାବ୍ୟ କବିତାମାନ ସେ ରଚନା କରି ଆମ ନିକଟରେ ଚିରସ୍ମରଣୀୟ ହୋଇ ରହିଛନ୍ତି ଏବଂ ସେ ଥିଲେ କବିବର ରାଧାନାଥ ରାୟଙ୍କର ସୁଶିଷ୍ୟ କବିବର ରାଧାନାଥ ରାୟ ଯିଏ ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ନିର୍ମାତା ଜଣେ স্কুল শিক্ষক ভাবরে কার্যকাল আরম্ভ করে স্কুল পরিদর্শক ভাবে নিজক অবস্থাপিত করে পারিলে তাঁর প্রতিভা বড় তে আমি জাঁয়া বর্তমান তাঁকর কেউ সব কৃতিপা সে আজ চিরপরিচিত প্রবন্ধ ছান্দমা বসন্ত গাথা কুসুমাঞ্জলি ଏବଂ ଶବିଳା ମଧୁବର୍ଣ୍ଣବୋଧ ଭଳି ଅନୁପମ କୃତି ଯାହାକି ଆମ ପାଇଁ ସେ ଛାଡ଼ିଯାଇଛନ୍ତି ତାହା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗ୍ରହଣୀୟ ଅଟେ ଏବଂ ତାଙ୍କର କାନ୍ତ କୋମଳ ପଦାବଳି এখন সৰল সাৱলী ভাষা যাকি কাৱ্য কবিতাৰ ভাৱকু অধিক মধুৰ আৱেগপূৰ্ণ কৰি থাকে প্ৰত্যেক পদৰে ঈশ্বৰ ভক্তি নিহিত হৈ থাকে তুমি তাৰ কবিতাৰ অন্তঃস্বৰ হ'ল ঈশ্বৰ ভক্তি ৰহস্যবাদী চিন্তা ধাৰা আৰু সৰ্বোপৰি জীৱনবাদী ভাৱধাৰা ভক্ত কবি মধুসূদন ৰায়ৰ কবিতাগুড়িক চিরন্তন মূল্যবোধের রুদ্ধিমন্ত করেছে কবি পদ্ম কবিতাটি ছান্দমার এক অবিচ্ছেদ্য অংশ যেত সে ব্রাহ্মধর্ম গ্রহণ কলে সেত কবিতার নৈতিক আদর্শ বোধ ভাব ফুটি উঠিলা এবং সি বিধাতা সৃষ্টিরে প্রভাতর বন্দনা করছেন ସନ୍ଧ୍ୟାର ବର୍ଣ୍ଣନା କରିଛନ୍ତି ଆକାଶର ମହିମା ଗୁଣକୁ କୀର୍ତ୍ତନ କରିଛନ୍ତି ପ୍ରତ୍ୟେକ ଉପାଦାନକୁ ସେ ବର୍ଣ୍ଣନା କରିଛନ୍ତି ଲେଖନୀ ଚାଳନା କରି ଏବଂ ତା ଭିତରେ ସେ ପରମାତ୍ମା ପରମେଶ୍ୱରଙ୍କର ସତ୍ତାକୁ ଉପଲବ୍ଧି କରିଛନ୍ତି ଯାହାକୁ ପଢ଼ିବା ମାତ୍ରେ ବା ଶ୍ରବଣ ମାତ୍ରେ ଆମ ହୃଦୟରେ ଗଭୀର ଭକ୍ତି ଭାବ ଜାଗ୍ରତ ହୁଏ ଏବଂ ପରମାତ୍ମା ପରମେଶ୍ୱରଙ୍କ ପ୍ରତି ମନରୁ ଯେଉଁ ଅନୁରୋକ୍ତି ଭାବ ଆସିଥାଏ ତାହେଲେ ଯେଉଁ ପଦ୍ମ କବିତା ସେ ରଚନା କରିଛନ୍ତି ପଦ୍ମ କବିତାଟିର ସୌନ୍ଦର୍ଯ୍ୟ ବୋଧ ସହିତ ଈଶ୍ୱରାନୁଭୂତି ସମ୍ମିଶ୍ରିତ ହୋଇଛି ଏବଂ ଉପନିଷଦୀୟ ସୃଷ୍ଟି ତାଙ୍କର କାବ୍ୟ କବିତାର ଅନ୍ୟତମ ବୈଶିଷ୍ଟ୍ୟ ଅଟେ ତେଣୁ কবিতা পাঠ করা পূর্বর কবিতাটি কু শ্বশ্বর পাঠ কলে নিশ্চিত ভাবে আমাদের গোটি পবিত্র ভাব জাগ্রত হয়ে থাকে এবং আমার মাতৃভাষা প্রতি মমতা অধিক জাগ্রত হয়ে থাকে

পদ্ম ফুল হেৰি আমাৰ জাতীয় ফুল তাৰ বিচেচ গুণ বত্তা তাৰ ভিতৰত ভৰি ৰ পদ্ম ফুলকু জাতীয় পুষ্প কোৱা যায় পদ্ম ফুল কুধাৰণত আমি দেৱতা পূজাৰে যদি ব্যৱহাৰ কৰি পাৰিবা তাৰ দেৱত মানে নিশ্চিত ভাৱে সন্তুষ্ট হৈ থাকে লক্ষ্মী মাথা পদ্ম ফুলৰ অধিষ্ঠান কৰি থাকে বুলি তাৰ অন্নামুচি কমল মানে পদ্ম তৰ্যাম হেৰি কমলা লক্ষ্মী পদ্মলয়া পদ্মলয়া পদ্মবাসিণী বুলি অভিহিত কৰা ভগৱান ৰাম ଯେତେବେଳେ ରାବଣକୁ ଯୁଦ୍ଧରେ ବିନାଶ କରିବା ପାଇଁ ଜଗଜନୀ ମାତା ଦୁର୍ଗାଙ୍କର ଆରାଧନା କରିଥିଲେ ସେତେବେଳେ ମା ଦୁର୍ଗା ତାଙ୍କର ଭକ୍ତିର ପରୀକ୍ଷା ସ୍ୱରୂପ ଶହେ ଆଠ ପଦ୍ମରୁ ଗୋଟିଏ ପଦ୍ମକୁ ହରଣ କରି ନେଇଥିଲେ ଏବଂ ଭଗବାନ ରାମ ସେତେବେଳେ ମନରେ ଭାବିଲେ ଯେ ସେ ପଦ୍ମ ନୟନ କମଳ ନୟନ ବୋଲି ଜଗତରେ ପ୍ରସିଦ୍ଧି ଲାଭ କରିଛନ୍ତି ତେଣୁ ନିଜେ ତାଙ୍କର ଧନୁତୀର ଦ୍ଵାରା ସେଇ ନିଜର ଚକ୍ଷୁକୁ ଯେତେବେଳେ ସେ ବିଦାରଣ କରିବା ପାଇଁ ଯାଇଛନ୍ତି ସେତେବେଳେ ମା ଦୁର୍ଗା ତାଙ୍କର ଗତିରୋଧ କରି ତାଙ୍କୁ ବାରଣ କରିଛନ୍ତି ଏବଂ ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ ପରେ ରାବଣକୁ ସେ ଯୁଦ୍ଧରେ ବିନାଶ କରି ଜଗତର ମଙ୍ଗଳ କରିଥିଲେ ସେ ଯାହାବି ହଉ ତେଣୁ পদ্ম ফুল এপৰি এক পুষ্প যা দৰ্শন মাত্ৰে মনৰে পুণ্য আনন্দ ভাৱ জাগ্ৰত হৈ থাকে এৱল তাহভোগ্য কোন আমি ঘৰ ভিতৰত সজাইকি ৰখি পাৰিবানে কি সাধাৰণ মনোষক আমি যেতিয়া বাছনা ফুল দে পাৰিবা কিন্তু পদ্ম ফুল তাৰ ব্সের কেবে শোভা পায় না কিংবা মৃত ব্যক্তি পদ্ম ফুল দিয়া যায় না পদ্মফুল অনেক কিছু মহানতা গুণ সব রয়েছে যা কি আমি আজ আলোচ্য প্রসঙ্গ এই পদ্ম কবিতার আসে জিপার তাহলে প্রথমে কাহ গলার কোটি লাবণ্য নিধি রে তুহি কি অমৃতন গা রে পদ্ম। ତୁ ହଉଛୁ କୋଟି ଲାବଣ୍ୟର ନିଧି ନିଧି ଶବ୍ଦର ଅର୍ଥ ହେଲା କଣ ଖଜାନା ବା ସମ୍ପତ୍ତି ବା ଯୋଉଟା ଗନ୍ତାଘର କହନ୍ତି ଭଣ୍ଡାର ତ ପଦ୍ମ ତୁ ହଉଛି କଣ ନା କୋଟି ଲାବଣ୍ୟ ଅପୂର୍ବ ସୋଭାର ଗନ୍ତାଘର ବା ଭଣ୍ଡାର ଏବଂ ବିଧାତା କି ଅମୃତ କି ଅମୃତେ ତୋ ତନୁ ଗଢିଲା ବିହି କି ଅମୃତର ସ୍ପର୍ଶ ଦେଇକି ଅମୃତର ସ୍ପର୍ଶକୁ ଦେଇକି ଏ ବିଧାତା ତୋର ତନୁ ବା ଶରୀରକୁ ଗଠନ କରିଛି ଯାହାକି ତୋ ରୂପକୁ ଦର୍ଶନ କରିବା ମାତ୍ରେ ମୋର ହୃଦୟ ପୁଣ୍ୟ ଆନନ୍ଦରେ ଅମୃତମୟୀ ହୋଇ ଉଠେ କି ଦିବ୍ୟ ଭାବ କି ମାନେ ଈଶ୍ୱର ଭକ୍ତି ତାଙ୍କ ପାଖରେ ଥିଲା যে কি তা দেখা মাত্রে তাঁর হৃদয় সে পুণ্য আনন্দে ভরি উঠে বলে সেবণ্য শব্দর আমি এই যে পঙ্টা আমি পড়লে আমি এপরে জা যে কঠিন শব্দর অর্থ আমি তো লাবণ্য কহিল কো না সৌন্দর্য তো লবণী শব্দর লাবণ্য হয়ে পড়ে লবণীটা গোটে সুন্দর। ଏବଂ ଚିକଣ ଏବଂ ସୁନ୍ଦର ଦେଖାଯାଏ ତ ସେଇଥିରେ ମଧ୍ୟ ଲାବଣ୍ୟ ଆସିଛି ଲାବଣ୍ୟର ନିଧି ନିଧି କହିଲେ ଯେମିତି ଆମେ କହୁଛନ୍ତି ତୋୟ ନିଧି ଯେ ସମୁଦ୍ରକୁ କୁହାଯାଉଛି ଯେଉଁଟାକି ଅସୀମ ଭଣ୍ଡାର ଅସୀମ ସୌନ୍ଦର୍ଯ୍ୟର ଯେ ଗନ୍ତାଘର ରେ ପଦ୍ମ ବିହି କହିଲେ ବିଧାତା କେଉଁ ଭଳି ଭାବରେ তোৰ হৃদয়ু গঠন কৰিছে তোৰ দেহ কু শৰীৰ কু গঠন কৰিছে যা কি তোৰ ৰূপ কু দৰ্শন কৰিব মাত্ৰ মোৰ হৃদয় পুণ্য আনন্দ সাধাৰণ আনন্দ নুহে পুণ্য আনন্দৰে অমৃতময় হৈ যায় তমৃত মানে কণ অমৃত খাইলে দেৱতা মানে কেই মৰম নাই অমৃত লাভ কৰোঁ তুণু অমৃতময়ানে ଖାଲି ଦେଖିବା ମାତ୍ରେ ମୋର ଶରୀର ମୋର ମନ ଆନନ୍ଦରେ ଅମୃତମୟ ହୋଇ ଉଠିଛି ବୋଲି କବି କହିଛନ୍ତି ତାହେଲେ ଯାହା ଆମେ ଏଇ ପଙ୍କତିକୁ ପାଠ କଲେ ପଢିଲେ ତାର ଭାବାର୍ଥକ ଆମେ ଜାଣିବା ରେ ପଦ୍ମ ସର୍ବ ସ୍ୱଭାର ଭଣ୍ଡାର ଏବଂ ବିଧା ତାର ଅମୃତମୟ ସ୍ପର୍ଶରେ ତୋତେ କିଭଳି ଭାବରେ ଏତେ ସୁନ୍ଦର କରି ଗଢି ତୋଳିଛି ସତେ ତୋର ସେଇ କମନୀୟ ରୂପକାନ୍ତିକୁ ଦେଖି ଦର୍ଶନ କରି ମୋର ହୃଦୟ ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇ ଉଠୁଛି ବୋଲି କବି ବର୍ଣ୍ଣନା କରିଛନ୍ତି ଦ୍ୱିତୀୟ ପଦ ହେଲା ଢଳ ଢଳ ସୁନୀଳ ସରସୀ ଜଳ ঢল ঢল শ্যামল নলিনী দল ঢল ঢল ভাষ্ক ৰশ্মি উজ্জ্বল তল ঢল তুহি কমল দেখন্তু কবি ভাৱেৰে পদ সংযোজনা ঢল ঢল ঢ শব্দৰু আৰম্ভ কৰিল ঢল সুনীল চৰচী জল চৰচী কহিলে পোখৰী তুণু পোখৰীৰ দাত হু বোলিকি তাক চৰছীজ কোৱা যায় পদ্ম ফুল কু পদ্ম যোখৰীৰ সুনীল জলৰে ঢল ঢৰাত অৱস্থাৰে ৰ যেতিবলে মৃদু সমীৰ স্পৰ্শ পাই সেই কণ হে টিকেট দোহুল সবুজা পত্ৰৰ গহলৰে পদ্মফুল পদ্মপত্ৰহায়ে না নলিমী দল দল মানে পত্ৰ ভিতৰত যেতিয়া ভাস্কৰ বা সূৰ্যকৰ উজ্জ্বল ৰশ্মি পাত হু তেনে তাহ উন্মুখ অধিক আ উন্মুখ গামী হু এখন সূৰ্য কোনো নিৰ্নিবেশ নয়নৰে চি থাকে তাৰ মধ্যৰে সেই ঢল ঢলায়িত অৱস্থাৰে গতি কৰে এই আম দেখিবা ঢল ঢল ইয়োগ কৰা হেৰি যুগ্ম শব্দ এটা হেৰি মোৰ গোটেই সমোচ্চাৰিত যুগ্ম শব্দ ত এইভ পেলা মানে তুমি মনৰুনেক যুগ্ম শব্দ গঠন কৰি পাৰিব তাৰ এঠিকাৰ যি পঢ়িলে দ্বিতীয় পদ তাৰ কঠিন শব্দাৰ্থ কুকুৰ ଏବେ ଲେଖିନିଅ ଯେ ସରସୀର ଅର୍ଥ ହେଲା ପୋଖରୀ ଏବଂ ଶ୍ୟାମଳର ଅର୍ଥ ହେଲା ସବୁଜ ଭାସ୍କରର ଅର୍ଥ ହେଲା ସୂର୍ଯ୍ୟ ସୂର୍ଯ୍ୟଙ୍କର ଅନେକ ନାମ ରହିଛି ସୂର୍ଯ୍ୟ ତପନ ଭାସ୍କର ବିକର୍ତ୍ତନ ଏବଂ ଏଇଭଳି ଭାବରେ ରବି ଏଇଭଳି ଭାବରେ ଅନେକ ନାମ ରହିଛି ଆଦିତ୍ୟ ଏଇଭଳି ଭାବରେ ଅନେକ ନାମ ରହିଛି ସୂର୍ଯ୍ୟଙ୍କର ଏବଂ ସୂର୍ଯ୍ୟଙ୍କ ସହିତ ଯୋଉ ପଦ୍ମଙ୍କର ସମ୍ପର୍କ ପଦ୍ମର ଯୋଉ ସମ୍ପର୍କ ଅତି ନିବିଡ଼ সমবায় সম্বন্ধে জড়িত যে পর্যন্ত সূর্য উদয় হই না সে পর্ পদ্মফুল ফুটি সূর্য উদয় মাত্রে তার পাখুড়া আপে আপে খুলি যায় এবং সূর্য সে নির্নিবেশন চাই থাকে কিন্তু সূর্য হচ্ছেন তার প্রাণ প্রিয় এবং রশ্মি অর্থ হল আর কমলর অর্থ হল পদ্ম ତାହେଲେ ଏହାର ଭାବାର୍ଥ ହେଲା ସୌର ରଶ୍ମି ସ୍ନାତ କମଳଢାୟିତ ସୁନୀଳ ସରସୀର ଜଳରେ ବା ପୋଖରୀରେ ସବୁଜ ପତ୍ର ଗହଳ ମଧ୍ୟରେ ଢଳ ଢଳ ଢଙ୍ଗରେ ରହି ସମସ୍ତଙ୍କର ମନକୁ ମୁହିଥାଏ ଦ୍ୱିତୀୟ ପାଦ ହେଲା ହସ ହସ ବଦନେ ହରସ ଭାଇ ରହିଅଛୁ ତୁ ଦୁଇ ବାକରେ ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର ଢାଳୋଇ ହସ ହସ ବଦନେ ହରସ ଘରେ ହସ ହସ ବଦନରେ ମୁହଁରେ ଏବଂ ହର୍ଷ ଚିତ୍ତରେ ତୁ କଣ କରୁଛୁ ନା ଦିବାକର ବା ସୂର୍ଯ୍ୟଙ୍କୁ ଅନେଇ ରହିଅଛୁ ତ ସୂର୍ଯ୍ୟଙ୍କର ଅନ୍ୟ ନାମ ଦିବାକର ତ ଦିବାକର କାହିଁକି ଦିବା ମାନେ ଦିନରେ ଯିଏ କିରଣ ପ୍ରଦାନ କରନ୍ତି ସେ ହେଲେ ଦିବାକର ଆଉ ସେ ହସହସ ବନ୍ଦନରେ ଏବଂ ହର୍ଷ ଚିତ୍ତରେ ଦିବାକରଙ୍କୁ ଅନେଇ ରହିଥାଏ ଏବଂ କାହିଁକି ନା ଦିବାକରଙ୍କର ଯୋଉ ଉଜ୍ବଳ ଯୋଉ ରଶ୍ମି ବା ତାଙ୍କର ଯୋଉ ଜ୍ୟୋତିଧାରା ପବିତ୍ର ଜ୍ୟୋତିଧାରା ତା ମୁହଁରେ ସୂର୍ଯ୍ୟ ଅବିରଳ ଭାବରେ ଢାଳିଥାନ୍ତି ଏବଂ ତାକୁ ସିଏ ଲାଭ କରି ସେ ଅଧିକ ବିକଶିତ ହେଇଥାଏ ରେ ପୁଷ୍କର ପୁଷ୍କର କହିଲେ ପଦ୍ମ ତୁ ସହ ବଦନରେ ଏବଂ ଦିବାକର ଅର୍ଥାତ୍ ସୂର୍ଯ୍ୟଙ୍କୁ ପଦ୍ମ ନିଜର ପାଖୁଡ଼ାକୁ ଉନ୍ମୋଚନ କରି ସର୍ବଦା ନିରୀକ୍ଷଣ କରି ରହିଥାଏ ଦେଖ ଏଠି ଯେ ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର ତୋ ମୁଖରେ অনাইছু তু দিবা কৰে দিবা কৰীক্ষণ কৰা যায় সেই কণ হে সপ্তম বিভক্তৰ ধ্যান গোটেই ধ্যানৰে সেই একে তাৰপিছত নিৰ্দিষ্ট গতিৰে নিৰ্দিষ্ট ভাৱে সেই সপ্তম বিভক্তি দিবা কৰে সপ্তম বিভক্তৰ প্ৰয়োগ কৰা যায় সেই পদ্মফুল মুখরে সূর্য অবির ভাবে জ্যোতি ধারা ঢালি থাকে তু আনন্দে পিউ তু কি আনন্দে পিউ সরি সে শুভ্র জ্যোতি ধারা ভক্তি করি আহা কি দিব্য শ্রী তহু তু লভু ଧନ୍ୟ ଉତ୍ଫଳ ଧନ୍ୟ ତୋର ପ୍ର କଣ ଅମୃତ ଜ୍ୟୋତିଧାରା ସୂର୍ଯ୍ୟଙ୍କର ଯୋଉ ନିର୍ଗତ ହେଉଥିବା ଜ୍ୟୋତି ଧାରାକୁ ଭକ୍ତି ସହକାରେ ପାନ କରି ଦିବ୍ୟ ଶ୍ରୀ ଲାଭ କରିଛୁ ଦିବ୍ୟ ସୌନ୍ଦର୍ଯ୍ୟକୁ ଲାଭ କରୁଛୁ ଏ ଉତ୍ଫଳ ପଦ୍ମ ବା କଇଁ ପଦ୍ମ ଏଠି ପଦ୍ମ ଫୁଲ ହବ ଯେହେତୁ ସୂର୍ଯ୍ୟଙ୍କ ସହିତ ତାର ସମ୍ବନ୍ଧ ରହିଛି କିନ୍ତୁ ଉତ୍ପଳ କହିଲେ ପଦ୍ମ କଇଁ ଫୁଲକୁ ମଧ୍ୟ ଉତ୍ପଳ ମାନେ ଉପରକୁ ସେ ଉଠି ବୁଲିକି ପାଖୁଡ଼ା ମେଲା କରିକି ତମେ ତା ନାଁ ଦିଆହେଇଛି ଉତ୍ଫଳ ତୁ ଧନ୍ୟ ଏବଂ ତୋର ସୃଷ୍ଟିକର୍ତ୍ତା ପ୍ରଭୁ ମଧ୍ୟ ଧନ୍ୟ ଅଟନ୍ତି ବୋଲି ଏଠି କବି ପ୍ରତିପାଦନ କରିଛନ୍ତି ତାହେଲେ ଏଠି ଆମେ ଦେଖିବା କଣ ସବୁ କଠିନ ଶବ୍ଦ ରହିଲା ପିୟୁଷ ଶବ୍ଦର ଅର୍ଥ ହେଲା ଅମୃତ ସିରି ଶବ୍ଦର ଅର୍ଥ ହେଲା ସୌନ୍ଦର୍ଯ୍ୟ ଏବଂ ଉତ୍ପଳ ପଦ୍ମଫୁଲ ବା କଇଁଫୁଲ ତାପରେ ତାର ଭାବାର୍ଥକୁ ଆମେ ଜାଣିବା ଯେ ପଦ୍ମଫୁଲର ଅନ୍ତର ଦିବ୍ୟ ସୌରଭ ଭଣ୍ଡାର ଏବଂ ସୂର୍ଯ୍ୟଙ୍କର ଶୁଭ୍ର ଜ୍ୟୋତି ଧାରାକୁ ବା କିରଣକୁ ସେ ଭକ୍ତି ସହକାରେ ପାନ କରି ଦିବ୍ୟ ସୌନ୍ଦର୍ଯ୍ୟ ଲାଭ କରିଛନ୍ତି ବୋଲି କବି ପ୍ରତିପାଦନ କରୁଛନ୍ତି ଏବଂ ସେ କହୁଛନ୍ତି ରେ ଉତ୍ପଳ ତୁ ଧନ୍ୟ ଏବଂ କର ମୋ ପ୍ରଭୁ ମଧ୍ୟ ଧନ୍ୟ ଅଟନ୍ତି ମକରନ୍ଦ ଅମୃତ ହୃଦୟ ତୋହର ତହୁଁ ସ୍ଫୁର ବାସ କି ମନୋହର ସେ ମଧୁପାନେ ମତ ମଧୁପଦଳ ତ ମକରନ୍ଦ ସାଧାରଣତଃ ବୁଝାଯାଏ ମକରନ୍ଦ ଅମୃତ ହୃଦୟ ପୋହର ପୋର ହୃଦୟରେ ଏ ପଦ୍ମ ପୁଷ୍ପର ହୃଦୟରେ ଯୋଉ ମକରନ୍ଦ ରୂପକ ଯୋଉ ଅମୃତ ଭରି ରହିଛି ভিতৰত যি স্মৰণ হিচাপে মনোহৰ কেতিয়া দিব্য কেন্দ পান কৰিব মত হিচাপ আজি কা মধুপদ মধুপ শব্দৰ অৰ্থ হে মধুকু যিয়ে পান কৰে হ'ল মধুপ বা মধু পাতি যা কি আমি সংস্কৃতিৰে কোৱা হেৰি এটা হিচাপে উপব তৎপুৰুষ সমাজ মধুপ দল সেই বা ভ্রমর দল সেই মধু কু পান মধুর লা আজ কন হইতে না মত হইযাই মথুয়াল হইযাই এবং সে সৌরভরে তার সুগন্ধরে পড়াণ কেড়ে শীতল মানে শীতল শব্দ কী না শীতলটা গোটে তৃপ্তি আমি ঠন্ডা পাড়ি পিলে আমি যদি তৃপ্তি অনুভব করু হম আমি শান্তি আসে তুমি শীতল জন্্নৰ শীতল কিৰণ যে আনন্দ দি থাকে যেতিয়া উল্লাস মন ভিতৰত হৃদয়ৰে শীতল শব্দ সেই কবি এটি প্ৰয়োগ কৰিছিল যে মকৰন্দ অমৃত হৃদয় পহৰ তহঁ স্প্ৰহী বাচ কি মনোহৰ সেই মধুপানে মত মধুপদে পোৰাণ কেনে শীত মকৰন্দ শব্দৰ অৰ্থ হল ফুলৰ মৌ মধুপ হলা ভ্ৰমৰ বা মৌ মাছ সৌৰভ হল বাছনা যে পদ্মফুল তেহরু যে সৌরভ নির্গত হুয়ে এবং সেই সুবাস যেত চারিডে বিচ্ছুরিত হয়ে যায় ভ্রমর সোত সেটা আসি থাকে মধুপান করা উদ্দেশ্যে এবং সে মত হয়ে যাই থাকে এবং এইভাবে সবু দৃশ্যক দেখলে পরে শীতল তা লাভ করে ତାହେଲେ ଦେଖ ସୂର୍ଯ୍ୟଙ୍କ ସହିତ ପଦ୍ମଫୁଲର ଯେଉଁ ନିବିଡ଼ ସମ୍ବନ୍ଧ ରହିଛି ଯାହାକି ସୂର୍ଯ୍ୟଙ୍କ ବ୍ୟତୀତ ପଦ୍ମଫୁଲର ସ୍ଥିତି ଅସମ୍ଭବ ତେଣୁ ଯେଉଁ ଶୀତ ରୂପେ ସାଧାରଣତଃ ପଦ୍ମଫୁଲ ଫୁଟି ନଥାଏ କାହିଁକିନା ଶିଶିର ହେଉଛି ପଦ୍ମଫୁଲକୁ ନାଶ କରିଥାଏ एनु कह जाय छी जे जहां थारे जहारो प्रीति थाय ता पई किछि न था तो बने मयूरहा ग बने सुमेघा लक्षण तरे भानु जळेस पद्म इन्दुर दिलक्ष कुमुदस्य जाय जोजस्य प्रीतिर महितस्य दूरम देखो लक्ष लक्ष अंतर जुजन रे रहि भानु सूर्य ଏବଂ ପଦ୍ମଫୁଲ ରହିଛି ପୋଖରୀରେ ଫୁଟୁଛି ତଳେ କେତେ ଦୂରତ୍ୱ କେତେ ବ୍ୟବଧାନ ରହିଛି ତା ଭିତରେ କିନ୍ତୁ ତାଙ୍କ ପାଖରେ ତାଙ୍କର ପ୍ରୀତି ରହିଛି ସମ୍ବନ୍ଧ ରହିଛି ଯାହାକି ସୂର୍ଯ୍ୟଙ୍କର ଉଦୟ ହେବା ମାତ୍ରେ ପଦ୍ମଫୁଲ ଫୁଟୁଛି ତ ସେହି ପଦ୍ମ ର ଦୁଇ ପ୍ରକାର ରଙ୍ଗ ସାଧାରଣତଃ ଆମେ ଦେଖିଥାଉ ଯୋଉ ଶ୍ଵେତ ଲୋହିତ ରଙ୍ଗା ତୋ ଶୁଭ୍ର ତନୁ ବାରେ ଦେଖିଲେ କେବେ ନ ଯିବ ମନୁ ଶ୍ୱେତ ଭଳା ରଙ୍ଗ ଏବଂ ଲୋହିତ ଲାଲ ରଙ୍ଗରେ ତୋର ଶୁଭ୍ରତନୁ ରଙ୍ଗାଇ କହିଛି ଏବଂ ସର୍ବ ଶୋଭାର ତୁ ହିଁ ଉପମା ସ୍ଥଳ ଭକତ ପ୍ରେମିକର ତୁ ହିଁ ସମ୍ବଳ ତ ସବୁ ସମସ୍ତ ଶୋଭାର ଉପମା ସ୍ଥଳ ବୋଲି କୁହାଯାଇଛି ପଦ୍ମଫୁଲକୁ ଆଚ୍ଛା ଉପମା କହିଲେ ଆମେ କଣ କରୁଛୁ ଉପମା ମାନେ ତୁଳନା আগ গে উপমা হল কুজি যুত কৰা গোটেই বস্তু ভিতৰত তুলনা কৰা যায় বা দুইজনে ব্যক্তি ভিত বা দুইটি সামগ্ৰী সৈতে তুলনা কৰা যায় উপমা দবাৰ হেৰি যিয়ে হওক যোগ্য ତୁଳନାରେ ଯେ ଯୁଗ୍ୟ ତ ପଦ୍ମଫୁଲକୁ କବି ତୁଳନାର ଗୋଟେ ଉପମା ଦେବାର ସର୍ବଶ୍ରେଷ୍ଠ ଗୋଟେ ଉପାଦାନ ଭାବରେ ଗ୍ରହଣ କରିଥାନ୍ତି ଏବଂ ସର୍ବ ଶୋଭାର ପଦ୍ମଫୁଲ ହେଉଛି ଉପମାର ସ୍ଥଳ ଏବଂ ଭକ୍ତ ତଥା ପ୍ରେମିକର ତୁହି ସମ୍ବଳ ବୋଲି ସେ କବି କହିଛନ୍ତି ଭକ୍ତ ଏବଂ ପ୍ରେମିକ ତ ଭକ୍ତ ଯିଏ ଭକ୍ତି କରୁଛି ତା ହୃଦୟରେ ଭଗବାନ ପ୍ରତି ପ୍ରେମ ଭାବ ଜାଗ୍ରତ ହଉଛି ଏବଂ ସେଥିପାଇଁ ସେ ଭଗବାନ ପାଖରେ ଭକ୍ତି କରିପାରୁଛି ତେଣୁ ଭକତ ଆଉ ପ୍ରେମିକର ସିଏ ସମ୍ବଳ ବୋଲିକି କବି କହିଛନ୍ତି ସମ୍ବଳ ମାନେ କଣ ପୁଞ୍ଜି ବା ଆଶ୍ରୟସ୍ଥଳ ଏବଂ ସେଇ ଯୋଉ ଶ୍ୱେଟ ରଙ୍ଗ ধৰা ৰং এখন লোহিত কয় লা ৰেৰে ৰংগত পদ্ম ফুলকু দেখিলা মাত্ৰে কেৱলে মনৰু তাহে শীঘ্ৰ অন্তৰ্হিত হু নাহ বা দূৰ হু নহলে এই কঠিন শব্দ সু প্ৰয়োগ কৰা যায় তাৰ অৰ্থ আমি জানিবা তেত কহিলে কা লোত কয় লাভ কয় পুঞ্জিবা আশ্ৰয় তনু কহিলে শৰীৰ তনুৰ অন্য়বু পৰ্যায় বাচী পদ ৰ শৰীৰ বিগ্ৰহ কায় এই ভৰি ভাৱেৰে ধৰা লা ৰৰে যি ৰত পদ্ম ফুলকু থাৰে মাত্ৰ দেখিলে মনুৰু কেৱলে দূৰ হুই নাই ସେଇ ଯେଉଁ ପଦ୍ମଫୁଲ ଯାହାକି ହେଉଛି ସର୍ବ ଶୋଭାର ଗନ୍ତାଘର ସକଳ ସୌନ୍ଦର୍ଯ୍ୟର ଯିଏ ଭଣ୍ଡାର ଯିଏକି ସବୁ ସକଳ ଶୋଭାର ଯିଏ ହେଉଛି ଉମାର ସ୍ଥଳ ଯାହାକି ପଦ୍ମଫୁଲକୁ ମାନେ ପାଦରେ ପାଦ ପଦ୍ମ ବୋଲି ଆମେ କରୁ ଭଗବାନଙ୍କ ପାଦ ପଦ୍ମରେ ଆମେ ଭକ୍ତି ଭାବ ସମର୍ପଣ କରିବା କି ତାଙ୍କର ମୁଖପଦ୍ମ ଆଉ ତାଙ୍କର ହସ୍ତପତ୍କର পদ্ম এইভাবে ভাবে বিভিন্ন প্রকার শরীর দেবতা বিভিন্ন অঙ্গে সবু ফুল সহিত তুলনা দিয়ে থা যোড়ি থাকে হুম তাহলে সেইভাবে ভাব যে ফুল সকল সভার উপমাস্থল ভকত তথা প্রেমিকর তু একমাত্র সম্বল অটু বলে কবি এখানে প্রতিপাদন করছেন তাহলে আমি পদ্ম যবিতার প্রথমার্ধরে ছোটি পঙ্ আমি পড়লে ଏବଂ ତାର ଅର୍ଥ ଆମେ ଅବଗମନ କଲେ ତାର କଠିନ ଶବ୍ଦ ମଧ୍ୟ ଜାଣିଲେ ତ ଏଥିରୁ ଆମେ କଣ ଶିଖିଲା ଶିକ୍ଷାଲାଭ କଲେ ସେ ତାକୁ ଆମେ ଜାଣିବା ସେ ପଦ୍ମର ରୂପ ଲାବଣ୍ୟ କବିଙ୍କ ପ୍ରାଣରେ ଦିବ୍ୟ ଚେତନା ସୃଷ୍ଟି କରିପାରିଛି ଯେହେତୁ କବି ହଉଛନ୍ତି ଜଣେ ମାନେ ଭକ୍ତି ପରାୟଣ ଏବଂ ପରମେଶ୍ୱରଙ୍କ ପ୍ରତି ତାଙ୍କର ମନ ଭିତରେ ଗଭୀର ଅନୁରକ୍ତି ଗଭୀର ଭକ୍ତି ଏବଂ ସମର୍ପଣ ଭାବନା ରହିଛି ତେଣୁ ସେ ହେଉଛି ପଦ୍ମ ହେଉଛି ଗୋଟେ ପ୍ରକୃତିରେ ଏକ ଉପାଦାନ ଏବଂ ପ୍ରକୃତିର ସତ୍ରେ ସତ୍ରେ ମଧୁସୂଦନ ରାଓ ପରମ ବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି ତାଙ୍କର ସତ୍ତାକୁ ସେ ଅନୁଭବ କରିଛନ୍ତି सूर्य तो सहित तो पद्म जो समवाय सम्बन्धे जड़ित होली जहां प्रीति था दूरता न था सूर्य उदय है एवं सूर्य पुणी अस्त मात्रे फूल आपे आपे मोली एवं से सब सर्वदा उन्मुख ग्रामीण ऊर्धम मुखाई सूर्य रश्मि को से पान पद्मर संदर्शन ମନରେ ପୁଣ୍ୟ ଆନନ୍ଦରେ ମନେ ପଡ଼ି ଉଠେ ପଦ୍ମ ଫୁଲରେ ଥିବା ଯୋଉ ସୌରଭ ବା ତାର ଯୋଉ ମଧୁ କୁ ଯିଏ ପାଳନ କରିଛି ସେ ନିଶ୍ଚୟ ପରମେଶ୍ୱରଙ୍କର କୃପାଲାଭ କରିବାରେ ତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବାରେ ସମର୍ଥ ହୋଇପାରିବ ଏଇ ସବୁ ଯୋଉ ମେନ୍ ମେନ୍ କଥା ସବୁ ରହିଲା ପଏଣ୍ଟ ସବୁ ରହିଲା ତାକୁ ଆମେ ଏଥିରୁ ଶିକ୍ଷା ଲାଭ ତାହେଲେ ଆମେ ପଦ୍ମ କବିତାକୁ ଭଲ ଭାବେ ପାଠ କଲେ ଏବଂ ପଦ୍ମର କେତେଗୁଡ଼ିଏ ପ୍ରତିଶବ୍ଦ ବିଷୟରେ ମଧ୍ୟ ଆମେ ଏଠୁ ଜାଣିଲେ କ'ଣ ସବୁ ପ୍ରତିଶବ୍ଦ ଆମେ ଜାଣିଲେ ଯେ ସରୋଜ ବା ନଳିନୀ ପୁଷ୍କର ଏଇଭଳି ଭାବରେ ପଦ୍ମ ପାଇଁ ଯେଉଁ ଶବ୍ଦ ସବୁ ପ୍ରୟୋଗ କରାଯାଇଛି ଏବଂ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ମଧ୍ୟ ଆମେ ଜାଣିଲେ ଭାନୁ ସୂର୍ଯ୍ୟଙ୍କର ଅନ୍ୟତମ ନାମ ରହିଛି ଏଁ ଆଉ ଯୁଗ୍ମ ଶବ୍ଦ ସମ ଯୁଗ୍ମ ଶବ୍ଦ ମଧ୍ୟ ଆମେ ଜାଣିଲେ ଏବେ ଆମେ ପଦ୍ମ କବିତାଟିର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା ତ ପ୍ରଥମେ ତ ପ୍ରଥମ ପ୍ରଶ୍ନ ହେଲା କଣ ନା କବିତାଟିରେ ଶରୀର ପାଇଁ କେଉଁ ଶବ୍ଦ ସବୁ ପ୍ରୟୋଗ କରାଯାଇଛି ସରକାରୀ ଉଚ୍ଚ ବିଦ୍ୟାଳୟ ଟମ୍ୁଡା କବିତା ଟିରେ ଶରୀର ପାଇଁ କେଉଁ ଶବ୍ଦ ଏଠି ପ୍ରୟୋଗ କରାଯାଇଛି ଶରୀର କବିତା ଟିରେ ଶରୀର ପାଇଁ ତନୁ ଶବ୍ଦ ପ୍ରୟୋଗ କରାଯାଇଛି ତନୁ ତେଣୁ ଆଉ ଶରୀରର ଅନ୍ୟ କଣ ରହିଛି ତନୁ ବିଗ୍ରହ ଗାୟ ଶରୀର ଏଇଭଳି ଭାବରେ ଶରୀର ସବୁ নাম ৰ ধন্যবাদ দ্বিতীয় প্ৰশ্ন হেৰা পঠিতাংশ সূৰ্য এটা পদ্ম প্ৰযুক্ত প্ৰত্যেখ সূৰ্য এখন পদ্ম কোনো প্ৰত্দ এই প্ৰয়োগ কৰাী উচ্চ বিদ্যালয় ৰংকুডাৰ ছাত্ৰ গভমেণ্ট হাইস ৰংকুডা सूर्य एवं पद्म को तो पाई कौन-कौन भास्कर सूर्य के पाई कौन प्रतिशब्द भास्कर और कौन और के कहबो और कौन शब्द प्रयोग करा आई छी गवर्नमेंट हाई स्कूल डंपुड़ा तो पठितांसरो सूर्य एवं पद्म को पाई प्रयुक्त प्रतिशब्द सूर्य के पाई कौन से प्रतिशब्द प्रयोग करा जाई छी ओ छी भास्कर पद्मरा हो कमड़ ভেৰি গুড ভাস্কৰ আব্দ অহাৰিব সূৰ্যাস দিবা কৰী এই ভাৱে শব্দ সব প্ৰয়োগ কৰা যায় সূৰ্যাস দিবা কৰ পদ্মপাই নলিনী কমল পুষ্কৰ উৎফল तृतीय नंबर प्रश्न है ला पद्मपुरुलटी कहाँ मध्यरेड़ ढाल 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 ही हुई से रही हुई अवस्था ढाल व्यवस्था रही हुई Sorry Sir कहाँ भित्रे पद्मपुरुलटी कहाँ भित्रे ढाल ढाल व्यवस्था रही सरसी जड़ा नॉरेनी डड़ा रस्मियत जड़ा तू ही कमला ना ना ठीक ग ଉଜ୍ଜ୍ୱଳ ରଶି ଭିତରେ ପଦ୍ମଫୁଲ ରହିଛି କିଏ କହିବ ସୁନୀଳ ପୋଖରୀର ଯୋଉ ଯୋଉ ସୁନୀଳ ଜଳ ଭିତରେ ଶ୍ୟାମଳ ପତ୍ରର ଗହଳରେ ସବୁଜ ପତ୍ରର ଗହଳରେ ପଦ୍ମଫୁଲଟି ଢଳ ଢଳ ଅବସ୍ଥାରେ ଥାଏ ତ ପୁଷ୍କରିଣୀ ବା ପୋଖରୀର ନୀଳ ଜଳ ରାଶି ମଧ୍ୟରେ ତରଙ୍ଗାୟିତ উজ্জ্বল সূৰ্য কিৰণ তথা শ্যামল পত্ৰ ৰাজ গহলৰে পদ্মফুল গহল ভিত অৱস্থাৰে পদ্ম মুখৰে কণ ঢাল সূৰ্য কূৰ্যেৰি উজ্বল ৰশ্মি ঢালি থাকে সূৰ্য পদ্ম মুখৰে উজ্জ্বল ৰশ্মি ସୂର୍ଯ୍ୟ ମୁଖରେ ଅବିରତ ଭାବରେ ତାଙ୍କର ଜ୍ୟୁତି ଧାରା ବା ଉଜ୍ଵଳ ରଶ୍ମିକୁ ଢାଳିଥାନ୍ତି ତାପରେ ପାଞ୍ଚ ନମ୍ବର ପ୍ରଶ୍ନ ହେଲା କବି କାହାକୁ ପିଉସ ସହିତ ବା ଅମୃତ ସହିତ ତୁଳନା କରିଛନ୍ତି ଅମୃତ ଅମୃତକୁ ପୁଣି ଅମୃତ ସହିତ କେମିତି ତୁଳନା କରିବେ ପିଉସର ଅର୍ଥ ହେଲା ଅମୃତ ପୁଣି ଅମୃତକୁ ଅମୃତ ସହିତ ତୁଳନା କରିବେ କି ଦିଟା ସେମ ଜିନିଷ ଭିତରେ ତୁଳନା କରାଯାଏ ନାହିଁ

पद्म नहीं, तो कोबी सूर्यंकर जो ज्योति धारा ते ज्योति धारा बा किरण को लाभ करकी पानन करकी पद्म विकसित तो हुए ता पई से ताला अमृत तो. ठैकिना सूर्यंकर सुभ्र ज्योति धारा को से पानन करकी तार विकास लाभ करे फुटे तो सेति पई ता ता पई अमृत तो सम त तो सूर्य कवि सूर्यंकर ज्योति धारा को पियुष तुलना गरि प्रश्न होला कवि का धन्य कवि पद्मफुल कहाँ कु धन्य भगवान पद्मफुल धन्यवाद रग्य कि पद्मफुल काहीँक सृष्टि है तार स्रष्टा किए त कवि

সপ্তম প্ৰশ্ন হে মধুপ কাগল হুম মধুক মানে জানচ ভ্ৰমৰ বা মৌমা কোন পাগল হৈ মধুপদ কণ পাগল হৈ থাকে মধুপান পাই মধুটা কেঠু আছে পদ্ম ফুলৰ নিৰ্গত হৈ থাকে তদ্মৰ হৃদয়েৰে মকৰন্দ ৰূপক অমৃত পান কৰিবি মকৰন্দ মানে ফুলৰ মধুক সাধাৰণত মকৰন্দে তোমাৰ পদ্মৰ হৃদয়ৰে মকৰন্দ ৰূপক অমৃত পালন কৰিব ভ্ৰমণ দল বা মধুক দল পাগল হৈ থাকে এই আমি স্তম্ভ মিলন কৰিব অস্তম সৈতে খন্দৰ্য সৌন্দৰ্য সৈতে কণ ৰ के कहिवो लावण्य लावण्य बिही बिही विधाता विधाता मकरंद के फुलरोम हो तो तनु हला शरीर एवं रिधि हो छि ना संपत्ति आमे देखिवा जो सरलार्थ तो सरलार्थ को साधारणत पिला माने टिके डोरी जाई छान्ती सरलार्थ লেখিব পংক্তি ভাৱ যদি আমি মনে ৰখি পাৰিবা তাক আমি সৰ্বাৰ্থ ঠিক ভাৱে লেখি পাৰিবা তাৰ প্ৰসংগটে প্ৰথমে আমি দবা এই গ্ৰন্থৰু কেও উদ্ধাৰ কৰা দেখা কি দিব্য শ্ৰী তোহ তু লভু ধন্য উৎপল ধন্য তোহৰ প্ৰভু আমি প্ৰথমে লেখিবা সংসিত পদ্মাংশ টি ভক্ত মধুসূদন ৰাম বিৰচিত ছন্দিতীয় ভাগৰ অন্তৰ্ভুক্ত পদ্ম শীৰ্ষক তাৰ না দিয়া পদ্ম କବିତାରୁ ଆନିତ ଆମେ ସରଳ ଓଡ଼ିଆରେ ଲେଖିପାରିବା ଏହା ମଧୁସୂଦନ ରାୟଙ୍କ ବିରୋଚିତ ଛାନ୍ଦମାଳାର ପଦ୍ମ କବିତାରୁ ଆସିଅଛି ଏ ବି ଏଟା ମଧ୍ୟ ଲେଖିପାରିବା କବି ଏଠାରେ ସୁଷମା ସୌର ବିମଣ୍ଡିତ ପଦ୍ମର୍ଯ୍ୟ ପଦ୍ମ ଏବଂ ତାର ଯୋଉ ପ୍ରାଣପ୍ରିୟ ତାର ସୃଷ୍ଟି କରତା ପ୍ରଭୁ ତପନ ଏ ଉଭୟଙ୍କର ମହାନତାର ଜୟଗାନ କରିଛନ୍ତି ତାଙ୍କର ମୋହନୀୟତା ବା ତାଙ୍କର ଗୌରବକୁ ପ୍ରତିପାଦନ କରିଛନ୍ତି ବା ବ୍ୟକ୍ତ କରିଛନ୍ତି ଯାହାବି ଲେଖିପାରିବା ସୂର୍ଯ୍ୟ ପ୍ରିୟା ପଦ୍ମର ଅବିରଶ୍ୱୀ ସ୍ପର୍ଶରେ ବିକଶିତ ହୁଏ एवं सूर्य उदय हेले एमती लिखि परिवार सूर्य उदय हेले पद्म फूल फुटि थाए एवं सूर्य उनकर से होजंती प्राणप्रिया तो प्राणप्रिय प्रभु को अविरल जो ज्योति धारा जो निर्गत हुए जो, जो रश्मि को से लाभ करी बा पान करी से अपूर्व बा रावण्य जरे भरपूर सौंदर्य भरी उठी थाए এখন সি সবু নিজৰ আৰাধ্য প্ৰভু দিবাৰক ৰখি থাকে তাৰ দিব্য স্পৰ্শ কু লাভ কৰি তাৰ তনুশ্ৰী অপূৰ্ব ৰূপ লাভেৰে প্ৰাপ্ত হৈছিলে সেইপাই ৰাজীৱ সবাস্য বদলৰে সেই প্ৰাণপ্ৰিয় প্ৰতি উন্মুখ হৈ বা তাৰ পাখুডা মেৰা কৰি ৰখি পাৰিবা উভয় মধ্যৰে যি অপূৰ্ব শাশ্বত প্ৰেম যি সময় সম্বন্ধ তাৰ অনন্য ভাৱে এই ଆଦର୍ଶ ରୂପରେ ଏଠି ପ୍ରତିମାନ ହୋଇଛି କବିଙ୍କର ବାସ୍ତବିକ କବିଙ୍କର ଯୋଉ ପଦ୍ମ ଏବଂ ସୂର୍ଯ୍ୟଙ୍କର ଯେଉଁ ମହିମାକୁ ବା ଗୁଣଗାନ ଯେଉଁ କରିଛନ୍ତି ତାହା ଆମକୁ ମହାନ ଶିକ୍ଷା ଦିଏ ଏଟା ଆମେ ଲେଖିପାରିବା ଏଠାରେ ବିଧାତାଙ୍କର ପ୍ରତି କବିଙ୍କର ଗଭୀର ଭକ୍ତି ଭାବ ପ୍ରଦର୍ଶିତ ହେଇଛି ତେଣୁ ଯାହା ଥିବ ବହିରେ ବା ଟେକ୍ସ ପେପରରେ ତାକୁ ଆମେ ସରଳ ଭାଷାରେ ତା'ର ଭାବକୁ ବୁଝିକି ମଧ୍ୟ ଆମେ ଲେଖିପାରିବା ତେଣୁ সাধাৰণত সলাৰ্থৰ হেডিং যদি ঠিক ভাৱে লিখি পাৰিবা কেও আছে কণ লাষ্ট যদি আমি গোটেই বাস্তৱে কবিণনা তাত অত্যন্ত মনোৰম হৈছো এই ভিতৰত ভাৱে কিছু গোটেই আমি দে পাৰিবা ত'লে নিশ্চিতভাৱে আমি পাঁচ মাৰ্ক ৰ চাৰি মাৰ্ক পাইপাৰ তুমি কাম হ'ল কণ পদ্ম ফুলৰ বৈশিষ্ট্য প্ৰতিপাদন কৰক